ବାପାଙ୍କର ବର୍ଷିକିଆକୁ ଗୋଟିଏ ଦିନ ବାକି ଥିଲା। ହଠାତ୍ ତୋ ଦେହ ଖରାପ ହୋଇଗଲା। ମୋ ପାଖକୁ ଫୋନ୍ ଆସିଲା। ମୁଁ ଭାବିଲି ହଁ ଦେହ ଖରାପ ଥିଲା, ମେଡିକାଲ ଗଲାପରେ ଭଲ ହୋଇଯିବ। ପ୍ରଥମେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲୁ, ହେଲେ ସେଠାରେ କିଛି ପରିବର୍ତ୍ତନ ଆସିଲା ନାହିଁ। ପରେ ମାମୁଁ ତୋର ଏମ୍ସ ହସ୍ପିଟାଲରେ ତୋତେ ଭର୍ତ୍ତି କଲେ। ସେଠାରେ ଦିନକୁ ଦିନ ଅବସ୍ଥା ତୋର ଖରାପ ହେବାକୁ ଲାଗିଲା। ପରେ ତୋତେ ଆଇସିୟୁରେ ରଖାଗଲା, ହେଲେ ମଝିରେ ତୁ ଆଇସିୟୁରୁ ବାହାରିଲୁ। ମୋ ସହ କଥା ହେଲୁ, ଆଈ ଘରକୁ ପଳାଇବି। ମୁଁ କହିଲି ଭଲ ହୋଇଯା, ମାମୁଁ ତୋତେ ଘରକୁ ନେଇ ଆସିବ, ହେଲେ ପୁଣି ଦେହ ଖରାପ ହେଲା। ଡାକ୍ତର ପୁଣି ତୋତେ ଆଇସିୟୁରେ ଭର୍ତ୍ତି କଲେ, ଆଉ ଆଇସିୟୁରେ ଭିତରେ ପଶିଲୁ ଯେ ଶେଷରେ ଶବ ହୋଇ ବାହାରିଲୁ। କେତେ ଚେଷ୍ଟା କଲି ତୋତେ ଥରେ ମେଡିକାଲରେ ଦେଖି ଆସିବି, ହେଲେ ତୋ ସହ ମୋର ଆଉ ଭେଟ ହୋଇପାରିଲା ନାହିଁ। ଆଉ ତୁ ଆରପାରିକୁ ଚାଲିଗଲୁ ଯେ ତୋତେ ସବୁଦିନ ପାଇଁ ହରେଇଲି। କେବେ ଭାବିନଥିଲି ରିକିରେ ତୁ ଏତେ ଶୀଘ୍ର ଚାଲିଯିବୁ ବୋଲି। କେତେ କଥା ତୁ ଫୋନ୍ କରି ମୋତେ କହ, ଆଈ ମୁଁ ଆଜି ଘରକୁ ଯାଉଛି, ମୋ ପାଇଁ ଭଲ ଖାଇବା ରଖିଥିବୁ, ତୋ ପାଇଁ ସବୁ ଅଛି, ହେଲେ ତୁ ନାହୁଁ। ତୋର ସେହି ଆଈଟାକ ଆଜି ମନେ ପଡ଼ୁଛି, ହେଲେ ସବୁ ସ୍ୱପ୍ନ ଭଳି ଲାଗୁଛି। ସତରେ କେବେ ତୁ ଆଉ ମୋତେ ଆଈ ଡାକିପାରିବୁନି, କାରଣ ତୁ ମୋତେ ଛାଡ଼ି ସବୁଦିନ ପାଇଁ ବାପା ମା ଅଜାଙ୍କ ପାଖକୁ ଚାଲିଗଲୁ। ଯେଉଁଦିନ ତୁ ଚାଲିଗଲୁ ସେଦିନ ମୋ ପାଖକୁ ଆସି ମୋତେ ଡାକିଲୁ। ତୋ ଆସିବାକୁ ମୁଁ ଅନୁଭବ କଲି, ହେଲେ କିଛି ଜାଣିପାରିଲିନି। ମୁଁ ଜାଣିପାରୁଛି ତୁ ଘରକୁ ଆସିଛୁ, ହେଲେ ଆଉ ରିକି ନୁହେଁ, ରିକିର ଆତ୍ମା ରୂପରେ ଆସୁଛୁ। ତୋତେ ଦେଖିବାକୁ ଇଚ୍ଛା ହେଉଛି, ହେଲେ ତୁ ଅଫେରା ରାଇଜର ଅତିଥି ହୋଇ ଚାଲିଗଲୁ। ତୋତେ ମୁଁ ଦେଖିବି ବାକିପରି, ହେଲେ ମୋତେ ଲାଗୁଛି ତୁ ଆସୁଛୁ ମୋ ପାଖରେ ବସୁଛୁ, ନା ମୁଁ ତୋତେ ଦେଖିପାରୁଛି ନା ତୋ ସହ କଥା ହୋଇପାରୁଛି, ଖାଲି ଅନୁଭବ କରିପାରୁଛି ମୋ ପାଖରେ ରିକି ବସିଛି। କେତେ ଜଲ୍ଦି ଚାଲିଗଲୁ ରେ ଧନ। ତୋ ବାପା ମା ଅଜାଙ୍କ ପାଖରେ ତୁ ଭଲରେ ରହିଥା, ହେଲେ ତୋ କଥା ମୋର ବେଶୀ ମନେ ପଡ଼ୁଛେ ରିକି। ତୁ କେତେ ସ୍ୱପ୍ନ ଦେଖିଥିଲୁ, ହେଲେ ତାହା ଆଜି ଅଧାରେ ରହିଗଲା। ତୁ ବି ସ୍ୱପ୍ନ ଦେଖିଥିଲୁ, ମୁଁ ବି ତୋତେ ନେଇ ଅନେକ ସ୍ୱପ୍ନ ଦେଖିଥିଲି, ହେଲେ ଏମିତି ହେଲା ଯେ ମୋ ସ୍ୱପ୍ନ ସବୁ ଅଧାରେ ରହିଗଲା, ଆଉ ତୁ ବି ଦେଖିଥିବା ସ୍ୱପ୍ନ ସବୁ ମାଟିରେ ମିଶିଗଲା। ତୋ ମାମୁଁ ତୋତେ ବେଶୀ ଝୁରି ହେଉଛି ରେ, ସେ କେବେ ବିଶ୍ୱାସ କରିପାରୁନି ରିକି ଏ ଦୁନିଆରେ ନାହିଁ ବୋଲି। ତୋର ସେହି ହସ ହସ ମୁହଁରେ ମାମୁଁ ଡାକ ସବୁଦିନ ପାଇଁ ବନ୍ଦ ହୋଇଗଲା, ଆଉ ତୁ ଚାଲିଗଲୁ ଅଫେରା ରାଇଜର ରାଜକୁମାର ହୋଇ। ତୁ ଯେଉଁଠି ଥା ଭଲରେ ଥା, ତୋ କଥା ସବୁବେଳେ ମନେ ପକାଇ ଆଖିରୁ ଅନବରତ ଲୁହ ଝରୁଛି। ରିକିରେ ପିଲାଟି ବେଳୁ ଆମ ପାଖରେ ବଢ଼ିଥିଲୁ, ହେଲେ ମୋ ଆଖି ଆଗରେ ଚାଲିଗଲୁ, ଆଉ ଏବେ ତୋତେ ଝୁରି ଝୁରି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ। ଯେଉଁଠି ଥା ଯେମିତି ଥା ଭଲରେ ଥା, ତୋ କଥା ମୋର ସବୁବେଳେ ମନେ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।